ଆମ ଜଗା ଭାରି ବଢ଼ିଆ। ତ୍ରିଦେଶେ ଦେଖନ୍ତୁ ଆନନ୍ଦେ, ତୋର ମୂର୍ତ୍ତି ନିଗତା ଘାତେ, ବେଗେ ଉଡ଼ିବ ମହାବାତେ। ବଳି ହରନ୍ତି ଯେବେ ତେବେ, ତୋହର ମରଣ ଦେଖିବେ। ମୂଳ ବିନାଶେ ବୃକ୍ଷ ଚେନେ, ତ୍ରିଦଶେ ହୋଇବେ ତେସନେ। ଏମନ୍ତ ଅସୁରର ବାଣୀ, ଶୁଣିଲ କପିଲା ଧରଣୀ। ଗୋବିନ୍ଦ ଦେଖି ଭୂମି ଭୟ, ଜଳ ଉଠିଲେ ମହାକାୟ। ବରାହ ରୂପୀ କୋପ ମନେ, ମର୍ମ ପ୍ରହାରେ ହସ୍ତି ଚେନେ। ଜଳ ଉଠନ୍ତେ ମହାରୋଷେ, ପର୍ବତ ପ୍ରାୟ ଦେହ ଦିଶେ। ସେ ହିରଣାକ୍ଷ ଦେଖି କୋପେ, ମିଳିଲା ବରାହ ସମୀପେ। ସିଂହ ଯେ ସନେ ହସ୍ତି ଆଗେ, ମିଳିଲା ପବନ ବେଗେ। କରାଳ ଦନ୍ତ ଗଦା ପାଣି, ବଜ୍ର ନିସ୍ୱନ ପ୍ରାୟ ବାଣୀ। ବୋଲେ ବରାହ ମୁଖ ଚାହିଁ, ତୋର ବଦନେ ଲଜ୍ଜା ନାହିଁ। ଦେବଙ୍କ ଈଶ୍ୱର ବୋଲାଉ, ଶୂକର ରୂପେ ତୁ ପଳାଉ। ଏମନ୍ତ ଅସୁର ବଚନେ, କୋପ ବଢ଼ିଲା ବିଷ୍ଣୁ ମନେ। ଧରଣୀ ସମୁଦ୍ରର କୋଳେ, ଦନ୍ତୁ ଥୋଇଲେ ବିଷ୍ଣୁ ତଳେ। ନିଜ ମୂରତି ଗଦା ଧର, କିଅ ବା ଦେବା ପଟାନ୍ତର। ଦେଖି ସାନନ୍ଦ ଦେବ ଗଣ, କରନ୍ତି ପୁଷ୍ପ ବରଷଣ। ବ୍ରହ୍ମାଦି ଦେବ ଗଣେ ମିଳି, ସ୍ତୁତି କରନ୍ତି ଭୁଜ ତୋଳି। ଅସୁର ଦେବ ସ୍ତୁତି ଶୁଣି, କୋପେ କମ୍ପଇ ଶିର ଝୁଣି। ତାହାର ହସ୍ତେ ଗଦା ସାଜେ, କାଞ୍ଚନ କବଚ ବିରାଜେ। ଶୁଣି ଅସୁର ଦୁର୍ବଚନ, କୋପେ କମ୍ପିଲେ ଭଗବାନ। ପ୍ରଚଣ୍ଡ ତେଜ ମନ୍ଦ ହାସେ, ଅସୁର ମୁଖ ଚାହିଁ ରୋଷେ। ତା ଉପହାସ ପ୍ରତ୍ୟୁତ୍ତର, ସହାସ୍ୟ କଲେ ଗଦାଧର। ଶ୍ରୀ ଭଗବାନ ବାଚ। ବନ ଶୂକର ମୁଁ ସ୍ୱଭାବେ, ମୋର ମହିମା ଶୁଣ ଏବେ। ତୋହର ପ୍ରାୟ ଶ୍ୱାନ ଗଣ, ମୋ ତୁଲ୍ୟ କେ କରିବ ରଣ। ତୁ ମୃତ୍ୟୁ ପାଶେ ବଦ୍ଧ ହୋଇ, ବିଶେଷେ କହୁ ଦମ୍ଭ ବହି। ଯେଣୁ ଅଳପ ବଳ ମୋର, କିବା କହିବି ତୋ ଆଗର। ଯେ ବୀର ଗଣ ଏ ସଂସାରେ, ତୋର ପ୍ରଶଂସା କେ ନ କରେ। ଆସମ ପରାଭବ କର, ତୁ ଯୁଦ୍ଧପତିଙ୍କ ପ୍ରବର। କରି ତୁ ଆମ୍ବର ନିଧନ, ତୋ ଯୁଦ୍ଧ ଆଶା କର ପୂର୍ଣ୍ଣ। ପ୍ରତିଜ୍ଞା ପୂର୍ଣ୍ଣ ଯେ ନ କରେ, ଅସାଧୁ ବୋଲନ୍ତି ସଂସାରେ। ଆକାଶେ ଦେବଗଣ ଯତେ, ଦେଖି ତୋହର ଗଦା ହସ୍ତେ। ଆକାଶ ଛାଡ଼ି ପଳାଇଲେ, ମୋହର ସମୀପେ ମିଳିଲେ। କେମନ୍ତେ ସଂଗ୍ରାମ ନ ଦେବି, ପଳାଇ କାହିଁ ବା ପଶିବି। ତତେ ମୁଁ ସଂଗ୍ରାମେ ନାସିବି, ଦେବଙ୍କୁ ସଙ୍କଟୁ ତାରିବି। ଗଦା ପ୍ରହାରୀ ତୋର ହୃଦେ, ତେବେ ସ୍ଥାପିବି ନିଜ ପଦେ। ମୈତ୍ରେୟ ଉବାଚ। ଏମନ୍ତେ ବରାହ ବଚନ, ସେ ହିରଣାକ୍ଷ କୋପ ମନେ। ସ୍ୱଭାବେ ଦୁଷ୍ଟ ମହାବଳୀ, ଗର୍ଜଇ ହସ୍ତେ ଗଦା ତୋଳି। ଶବଦେ ବ୍ରହ୍ମାଣ୍ଡ କମ୍ପିଲା, ବରାହ ଅଙ୍ଗେ ପ୍ରହାରିଲା। ସେ ହରି ନିଜ ମାୟା ବଳେ, ଦୃଢ଼ ପ୍ରହାରେ ବଞ୍ଚାଇଲେ। ପୁଣି ଅସୁର ଗଦା ହସ୍ତେ, ମଣ୍ଡଳ ଗତି ଶୂନ୍ୟ ପଥେ। ଗଦା ବୁଲାଇ ଅତି ରୋଷେ, ପିଟିଲା ବିଷ୍ଣୁ ପୃଷ୍ଠ ଦେଶେ। ଶୁଭିଲା ବଜ୍ର ଘଡ଼ ଘଡ଼ି, ଅଧର ଦଶନେ କାମୋଡ଼ି। ସେ ଗଦା ବଞ୍ଚାଇ ମୁରାରି, ଦକ୍ଷିଣ ଭୁଜେ ଗଦା ଧରି। ପିଟିଲେ ଅସୁରର ମୁଣ୍ଡେ, ବଜ୍ର ଯେ ସନେ ଗିରି ଖଣ୍ଡେ। ଏ ମନ୍ଦ ହରି ହିରଣାକ୍ଷ, ସମରେ ବେନି ଜନ ଦକ୍ଷ। ବେନି ଶରୀରେ ଗଦା ଘାତ, ଶୁଭଇ ଯେନେ ବଜ୍ରପାତ। ଜିଣିବା ଆସେ ଅନ୍ୟ ଅନ୍ୟେ, ଯୁଦ୍ଧ କରନ୍ତି କୋପ ମନେ। ଏମନ୍ତେ ହରି ହିରଣାକ୍ଷ, ଗଦା ପ୍ରହାରେ ଜାନୁ ବକ୍ଷେ। ଫାଟିବ ହଇ ଶୋଣି ଧାର, ବିଶେଷ ଯୁଦ୍ଧ ମହାଘୋର। ଗଦା ବିଚିତ୍ର ଗତି କରି, ବେଗେ ପିଟନ୍ତେ କୋପ ଭରି। ଶବଦ ଶୁଭଇ ପ୍ରଚଣ୍ଡ, ଯେନେ ଯୁଜନ୍ତି ବେନି ଷଣ୍ଢ।
ଏ ମନ୍ତେ କରି ହୈରାଣାକ୍ଷ ଯୁଦ୍ଧେ ମିଳନ୍ତି ଅନ୍ତରିକ୍ଷେ ମିଳିଲେ ଦେବ ଋଷି ମେଳେ ଅଞ୍ଜଳି ନିବେଶି କପାଳେ ବିଧାତା ଶୂନ୍ୟ ପଥେ ଥାଇ ସ୍ତୁତି କରନ୍ତି ବିଷ୍ଣୁ ଚାହିଁ ହେ ଦେବ ଦେବ ତୋ ଚରଣ ଆମ୍ଭେ ଯେ ପଶିଲୁ ଶରଣ ଗୁରୁ ବ୍ରାହ୍ମଣ ଦେବଙ୍କର ଅନିଷ୍ଟ କରଇ ଅସୁର ନିର୍ଭୟେ ଗଦା ଘେନି କରେ ଯୁଦ୍ଧର ଅର୍ଥେ ତିନି ପୁରେ ଭ୍ରମଇ ଏହୁ ମହାରୋଷେ ବାରଣ ଯେହ୍ନେ ନିରଙ୍କୁଶେ ସର୍ପର ଲାଞ୍ଜ ଧରି କରେ ବାଳକ ଯେହ୍ନେ କ୍ରୀଡ଼ା କରେ ଏହି ମାୟା ବିତତ୍ୟ ଘେନି କ୍ରୀଡ଼ା ନ କର ଗଦା ପାଣି ଦିନକୁ ଦିନ ଏ ବଢ଼ନ୍ତେ କେ ସୁଖେ ଥିପ ଏ ଜଗତେ ଆସୁରୀ ବେଳା ପ୍ରାପ୍ତ ହୋଇ ଯାବତ ଏହି ନ ବଢ଼ଇ ତାବତ ନିଜ ମାୟା ବଳେ ଦୃଷ୍ଟ ନଷ୍ଟ କର ହେଳେ ଆମ୍ଭକୁ ସଙ୍କଟ ଉଦ୍ଧାର ଏହାର ପ୍ରାଣ ବେକେ ହର ଦେଖ ଏ ସନ୍ଧ୍ୟା ବିଭା ପରି ଏ ଭୂମି ଅନ୍ଧକାର କରି ଆସଇ ମହାଘୋର ରୂପେ ଭୋନାଥ ଦେଖ ତ ସମୀପେ ଆମ୍ଭ ବିପକ୍ଷ ଦିତି ବଳା କିବା ତୋହର ବିଷ୍ଣୁ ଲୀଳା ବେଗେ ଅସୁର ଏବେ ମାର ଆମ୍ଭର ଜୟ ଉଦେ କର ମୁହୂର୍ତ୍ତ ଅଭିଜିତ ନାମ ସର୍ବମଙ୍ଗଳ ଶୁଭଧାମ। ମୋର ଏହି ପ୍ରୟାସଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଶ୍ରୀ ଜଗନ୍ନାଥ।